नमस्कार न्यूज रूम लाइव को स्वागत करुछि मु निवेदिता दर्शक बंधु पूरा राज्यव्यापी अभियोग एया सुछि जेते बेले चासी को पई सरकार चिंतित थिबा कहउछन्ति सेबले एक समय रे सारर किबले भाबे कळापचारी करा जाउछि अभियोग आसुछि विशेष करी मालकानगिर जिल्ला रु जारो चित्र एया सामना को आसुछि जे जेते बेले सरकारी दर जहा रहिछि 270 टका रे जेते बेले सारो पैकेट ए चासी टी किडीबो चासो को केमते आगो को बडा जुबो एवं केतरो किछिटा उपार्जन करिवो जोति पई सारो सरकारी स्तर रे दिया जाउछि एकता सरकार मध्य कहते हैं सरकार कम टकर सार बिक्री किंतु करते बड़े चासी टीए जो नियम कानून रही चासी टीए सार पाई जाऊँच शोषण शिकार होगा पड़ुछ ये अभियोग आसूँ मालकानगिरु जमीक जड़े दलाल किभली भाव अनेक परिमाणर सार गच्छित रखी है और गत काली ग्रामवासी अटक रखी थे और उत्तेजनामूलक परिस्थिति उपजी है। चित्र सामना को आसूँ मालकानगिरु जिते बड़े मालकानगिर पाखापाखि 80% आदिवासी लोक चाष पर निर्भर करते विशेषकर धान चाष ये कराए कहीं चाष कले उन्नति चाषी कले उन्नति सकल उन्नति सरकार को ये हूँ नारा आते बड़े सार सरकार जोगाइ दौंट कम टकर चाषी को सठिक दर में सार मिलवा कथा से चाषी टीए जा सार पाई शोषण शिकार होगा पड़ुछे दलाल शोषण शिकार होगा पड़ुछे बाध्य होई चाषी 270 टका बदल रही दलाल ठू 600 टकर बाध्य होती चित्र मालकानगिरु सामना को आसुच्छे तेज केवल कौन मालकानगिरी चित्र सामना को आसुच्छे ना चित्र आहुरी लंबा जे पूरा राज्यव्यापी ए चित्र सामना को आसुच्छे कहीं मालकानगिरु जितेबाला अभियोग आसुच्छे नियांती भावरे एक चिंताजनक कथा सरकार जितेबाला चाषी को पाई चिंतित थिबा कहउछन्ति सेबले एक समय जितेबाला सारर कळाबजारी कथा कह जा कृषि विभाग सरकार केते चिंतित चाषी मानक प्रति केमती एथे अंकुश लागिबो या पचरे कार हत रहिछि ये चेर केउ पर्यंत लबिछि केवल मालकानगिरी रे सीमित ना आहुरी अन्य जिला को मध्य ये व्यापिछि मालकानगिरु सीधासख हम प्रतिनिधि विक्रम सोय हम सहित जोड़ेछन्ति। विक्रम आमे पूर्व बुलेटिन बाबद आलोचना करते जिते बड़े चाषी को पाई सार रही 270 टंका सरकारी स्तर रे आकु दलाल 700 टंका रे जिते बड़े क्षमा करेंगे 600 टंका रे बिक्री करछन्ति नियाती बाबरे 270 टंका जिते बड़े सरकारी दर 600 टंका बिक्री करा जाउछि शोषण शिकार होगा पड़ुछि गत काली एमती चित्र मालकानगिरु सामना को आसिना विक्रम विस्तृत भाव जानवा को चाहिबु केते सक्रिय दलाल मालकानगिरि एवं प्रशासन बाबद अवगत अछि ना नाही गोटे कथा कहि मालकानगिरी जिले में सरकारी जो रेट अच्छी आम जन एग्रीकल्चर अफिसर सहित कथा होते से कहते हैं 266 टंका हूँ मालकानगिरी जिलार सरकारी रेट जोटा कि सारर कि ट्रांसपोर्ट बाबद को डिलर मैंने अधिक टंका नियंती जोटा कि जिला प्रशासन कही तो ट्रांसपोर्ट रोच जेहतु बाहर राज्य आसूसी तो से 330 टंका से बिके जिला प्रशासन नियम करु ये नियम बाहर जेहेतु मालकानगिरी जिला को कम परिमाण सार आसूसी तो से नियम बाहर कि जो दलाल मैंने सक्रिय पड़ते दलाल जो डिलर मान सहित जोजोग कर सहित समवाय समितर अधिकारी सहित जोजोग कर पाखर अधिक परिमाण सार नौने कलाबजारी आरंभ कर जिला प्रशासन जाणी अधिकारी कहते आम जानूचु सारर कलाबजारी होती आम तथ्य पाऊ तथ्य किए खोज प्रशासन स्तर से अवगत होबार अच्छी जेहेतु आदिवासी निरीह चाषी मैंने सार उप निर्भर करुँच सार निहाती भाव दरकार अच्छी तो जिला प्रशासन से कार्यानुषान ने आवश्यक रही कि सियाड़ीमाल ग्राम से सार कलाबजारी चली सार से स्टक रखा जापर जिला प्रशासन कौन पदक्षेप नहीं आ जिला सारा उपात अंचल मानक जो गाँव को रास्ता ना कि जो उपात ब्लक गुड़िक अच्छी से जगार जो कलाबजारी चली से जिला प्रशासन कौन तत्परता देखाई तहार कौन सूचना से मैंने देवा नाराज अच्छा सहित ये जो कला बजार की रोकने जिला प्रशासन कौन सब पदक्षेप नौ आग समय हम कह तबे विक्रम गत काली जो चित्र सामना को आसला जो दलाल मैंने अधिक टकर बिक्री करवासी अटक रखिले सेठार उत्तेजनामूलक परिस्थित उपजिला एपटे कृषि विभाग प्रशासन को तथ्य नाई प्रमाण रही एम को खोजी बाहर कर दायित्व कह चाषी टीए 270 टकर जिते बड़े सरकारी दर रही 600 टकर किणुची तबे जो दलाल मैंने सक्रिय अच्छा मालकानगिरी से खोजी बाहर कर दायित्व कह चाषी ना प्रशासन निश्चित रूपे कह देखो जिला सारा प्रशासन जानी कृषि विभाग जानी जिला प्रशासन जानी जिला सारा सारा कलाबजारी चली जो कलाबजारी मान को दलाल मान को खोजी बाहर करेंगे सहित चाषी मैंने जिन प्रकृत न्याय पाइबा से सठिक दर से सार पाइबे से जिला प्रशासन कि कृषि विभाग
ପ୍ରାପ୍ତ ରହିବା ଆବଶ୍ୟକ ରହିଛି। ଏବେ ଯୋଉ ସିଆଡ଼ି ମାଳ କଥା କହିବା, ଯେତେବେଳେ ସେମାନେ ଜିଲ୍ଲା ପ୍ରଶାସନ କିମ୍ବା କୃଷି ବିଭାଗ ପାଖରେ କୌଣସି ସୂଚନା ନଥିଲା ସିଆଡ଼ି ମାଳ କଥା, ଯେତେବେଳେ ଗ୍ରାମବାସୀ ଆମକୁ ସୂଚନା ଦେଲେ, ଆମେ ଖବର ପ୍ରସାରଣ କଲୁ, ତାପରେ ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ କୃଷି ଅଧିକାରୀଙ୍କ ପାଖକୁ ଗଲୁ, ସେ କହିଲେ ଆମେ ଏ ବିଷୟରେ କିଛି ଜାଣିନାହୁଁ। ଆମେ ଏବେ ଜାଣିଲା ପରେ ସେ ଜାଗାକୁ ଆମର ଅଧିକାରୀଙ୍କୁ ପଠେଇବୁ, ତଦନ୍ତ କରିବୁ, କ'ଣ ହେଇଛି ଦେଖିବୁ। ଯଦି ଏସବୁ ଏଇ ଯୋଉ ଚିରାଚରିତ ଢଙ୍ଗରେ ଯୋଉ ତଥ୍ୟ ଆମକୁ ଦଉଛନ୍ତି ବା ଚିରାଚରିତ ଢଙ୍ଗରେ ଆମେ ପ୍ରତିକ୍ରିୟା ଦଉଛନ୍ତି, ଏଇ ପ୍ରତିକ୍ରିୟା ଦେବା ଆଗରୁ ସେମାନେ ତତ୍ପର ହେବା ଆବଶ୍ୟକ ରହିଛି। କାରଣ ସେମାନେ ଜାଣିଛନ୍ତି, ସିଧାସଳଖ ଆମ ପାଖରେ ମୋର ପ୍ରମାଣ ଅଛି, ସେ ନିଜେ କହିଛନ୍ତି ଯେ ଆମେ ଜାଣୁଛୁ ଜିଲ୍ଲା ସାରା କଳାବଜାରୀ ଚାଲିଛି, କିନ୍ତୁ କାହିଁକି ଚାଲୁଛି ତାହାର କୌଣସି ଉତ୍ତର ମଧ୍ୟ ଦେଇପାରୁନାହାନ୍ତି। କହୁଛନ୍ତି ଦଲାଲ ସକ୍ରିୟ ଅଛନ୍ତି, ସକ୍ରିୟ ଦଲାଲକୁ କାହିଁକି କାବୁ କରାଯାଉନି, କାହିଁକି ସେମାନଙ୍କୁ ଟ୍ରାକ୍ କରାଯାଉନି, ଏଥିପ୍ରତି ପୋଲିସ ପ୍ରଶାସନର କାହିଁକି ସହଯୋଗ ନିଆଯାଉନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ନିବେଦିତା ବିକ୍ରମ, ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେତେବେଳେ ଦଲାଲକୁ ଗ୍ରାମବାସୀ କାବୁ କରୁଛନ୍ତି, ଆଉ ବିଶେଷ କରି ଦଲାଲ ବିପୁଳ ପରିମାଣର ସାର ଗଚ୍ଛିତ କରି ରଖୁଛନ୍ତି, ଆଉ ତାକୁ ଢେର ଅଧିକ ଦରରେ ସେମାନେ ଚାଷୀଙ୍କୁ ବିକ୍ରି କରୁଛନ୍ତି, ଆଉ ଚାଷୀଟିଏ ମଧ୍ୟ ବାଧ୍ୟ ହେଉଛି ଏଥିପାଇଁ, ଯେତେବେଳେ ସରକାରୀ ସ୍ତରରେ ତାକୁ ସଠିକ୍ ସମୟରେ ତାକୁ ସାର ମିଳୁନି। ଏପଟେ ଆପଣ ଜାଣିଥିବେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମଧ୍ୟ ଚାଷ କୋଟାକୋଟି ଉଜୁଡ଼ିବାକୁ ବସିଲାଣି, ତାକୁ ନେଇ ଗୋଟିଏ ପଟେ ଚିନ୍ତାରେ ଚାଷୀ, ଏପଟେ ପ୍ରାକୃତିକ ଦୁର୍ବିପାକ, ତମାମ ସମସ୍ୟା ରହିଛି ଚାଷୀଙ୍କର। ୟାରି ମଧ୍ୟରେ ମଣ୍ଡି ସମସ୍ୟା ମଧ୍ୟ କିଛି ନୂଆ ନୁହେଁ ରାଜ୍ୟବାସୀଙ୍କ ପାଇଁ, ଯେଉଁ ଚାଷୀ ରହିଛନ୍ତି। ତେବେ ୟାରି ମଧ୍ୟରେ ଯେଉଁ ଦଲାଲ ମାନେ ବିପୁଳ ପରିମାଣର ସାର ନେଇ ଗଚ୍ଛିତ ରଖୁଛନ୍ତି, ଏତେ ଟଙ୍କାରେ ବିକ୍ରି କରୁଛନ୍ତି, ସେମାନେ ବାସ୍ତବିକ ଆଣୁଛନ୍ତି କେଉଁଠୁ ସାର? କୃଷି ବିଭାଗ ଏ ବାବଦରେ ଅବଗତ ଅଛନ୍ତି ନା ନାହିଁ? କାହିଁକିନା ଗୋଟେ ଦଲାଲ ଯେତେବେଳେ ଧରାପଡ଼ୁଛି, ଆହୁରି ଅନେକ ଏଭଳି ଥିବେ, ଆଣୁଛନ୍ତି କେଉଁଠୁ ସେମାନେ ଏତେ ପରିମାଣର ସାର, ଆଉ ତାଙ୍କୁ କେତେ ଟଙ୍କାରେ ସେମାନେ କିଣୁଛନ୍ତି, ଯେହେତୁ 700 ଟଙ୍କାରେ ମାନେ ବିକ୍ରି କରୁଛନ୍ତି 600 ଟଙ୍କାରେ, ଯାହା ଚାଷୀ ଅଭିଯୋଗ କରୁଥିଲେ? ମୁଁ ଗୋଟେ ବଢିଆ କଥା କହିବି ନିବେଦିତା, ଏଇ ସାରର କଳା ବଜାରରୁ ଆରମ୍ଭ ହଉଛି ମାଣ୍ଡିର କଳା ବଜାରୀ। ଏଇ ଯୋଉ ଗରିବ ଚାଷୀମାନଙ୍କ ପାଖରେ ସାର ବସ୍ତାରେ କିଣିବା ପାଇଁ ଟଙ୍କା ନଥାଏ, ତ ଏଇ ଯୋଉ ସାର ଦଲାଲ ମାନେ ନେଉଛନ୍ତି, ଗୋଟେ ଷ୍ଟକ୍ ରଖୁଛନ୍ତି, ଯୋଉମାନଙ୍କ ପାଖରେ ସାର କିଣିବାକୁ ପଇସା ନଥାଏ ସେମାନଙ୍କୁ ଏମାନେ ଯୋଗେଇଥାନ୍ତି, ଆଉ ସେଇ ଯୋଉ ପଇସା ଯୋଗେଇଥାନ୍ତି ଗୋଟିଏ ସାର ବସ୍ତାକୁ ଗୋଟିଏ କ୍ୱିଣ୍ଟାଲ ଧାନ, କୋଉଠୁ ନିୟମ ଦେଖନ୍ତୁ 370 ଟଙ୍କା ବା 320 ଟଙ୍କା, 320 ଯୋଉ 30 ଟଙ୍କାରେ ଡିଲରଙ୍କ ପାଖରେ କିଣୁଛନ୍ତି ବା 270 ଟଙ୍କାରେ ଯୋଉ ଡିଲର ସମବାୟ ସମିତି କିଣୁଛନ୍ତି, ଏଇ ଗୋଟିଏ ସାର ବସ୍ତା ଗୋଟିଏ କ୍ୱିଣ୍ଟାଲ ଧାନରେ ଆଦିବାସୀ ଦଲାଲ ମାନେ କିଣୁଛନ୍ତି। ପ୍ରଶାସନ ମଧ୍ୟ ଜାଣିଛି କିନ୍ତୁ ଏଥିପ୍ରତି କୌଣସି ପଦକ୍ଷେପ ନେଉନି। ଆଉ ଗୋଟିଏ ବଡ଼ କଥା, ଯେହେତୁ ଜିଲ୍ଲା ସାରା ଆମେ ଯଦି କହିବା ଚିତ୍ରକୋଣ୍ଡା ଅଞ୍ଚଳ କଥା କହିବା, ଚିତ୍ରକୋଣ୍ଡା ଅଞ୍ଚଳରେ ଗୋଟିଏ ସାର ବସ୍ତାକୁ 1000 ଟଙ୍କା ଲେଖା ଦଲାଲ ମାନେ ନେଉଛନ୍ତି। ଆଉ ଗୋଟେ କଥା କହିବା, ପଡ଼ିଆରେ ମଧ୍ୟ ପାଖାପାଖି 900-800 ଟଙ୍କାରେ ସାର ବିକା ହେଉଛି, ମାଥିଲିର ଉପାନ୍ତ ଅଞ୍ଚଳରେ ମଧ୍ୟ 700-800 ଟଙ୍କାରେ ସାର ବିକା ହେଉଛି। ମାଲକାନଗିରି ସଦର ମହକୁମାରୁ ମାତ୍ର 15 କିଲୋମିଟର ଦୂରରେ ଏଇ ଯୋଉ ସିଆଡ଼ି ମେଳା ଗ୍ରାମ, ସେଇଠାରେ କଳାବଜାର ଚାଲୁଛି। ଶିକ୍ପାଲି ଲ୍ୟାମ୍ପ ଯୋଉ ଅଛି, ଶିକ୍ପାଲି ସମବାୟ ସମିତି ଅଣ୍ଡରରେ ଆସୁଛି ଏଇ ସିଆଡ଼ି ମେଳା ଗାଁ, ଆଉ ଯୋଉ ଯାହା ଆମେ ସୂଚନା ପାଉଥିଲୁ ଯେ ସେ ସାର ଶିକ୍ପାଲି ଲ୍ୟାମ୍ପରୁ ହିଁ ଅଣାଯାଇଛି। ଆଉ ଗୋଟେ ବଡ଼ କଥା ହେଉଛି, ଯୋଉ ଡିଲର ମାନେ ଅଛନ୍ତି ପ୍ରାଇଭେଟ ଡିଲର ମାନେ, ସିଧାସଳଖ ସେମାନେ ଦଲାଲଙ୍କୁ ଦଉଛନ୍ତି ସାର, କାହିଁକି ନା ଡିଲର ମାନେ ସରକାର ନିୟମ କରୁଛନ୍ତି 330 ଟଙ୍କାରେ ସେମାନେ ସାଧାରଣ ଚାଷୀଙ୍କୁ ଦେବେ, କିନ୍ତୁ ସେମାନେ 330-350 ଟଙ୍କାରେ ଦଲାଲ ମାନଙ୍କୁ ଦେଇ ଦେଉଛନ୍ତି, ଆଉ ଦଲାଲ ମାନେ ସିଧାସଳଖ ତାକୁ 600 ଟଙ୍କାରେ ବିକୁଛନ୍ତି। ଗୋଟେ ବଡ ଜିନିଷ ଏଇଥିରେ ଜାଣୁଛନ୍ତି ଯେ ଗୋଟେ ଆଉ ଗୋଟେ କଥା କହିବା, ଡିଲର ମାନଙ୍କର ଦୋକାନ ସାମ୍ନାରେ ରେଟ୍ ଚାର୍ଟ ମାରିବା କଥା, କିନ୍ତୁ ମାଲକାନଗିରି ଜିଲ୍ଲାରେ କୌଣସି ବି ଡିଲରଙ୍କ ଦୋକାନ ସାମ୍ନାରେ ସେମାନେ ରେଟ୍ ଚାର୍ଟ ମାରୁନାହାନ୍ତି, ଯାହାଫଳରେ କି ଚାଷୀମାନେ ସିଧାସଳଖ ଦଲାଲର ଶିକାର ହେଉଛନ୍ତି। ନିହାତି ବିକ୍ରମ, ଯେମିତି ଆପଣ କହୁଥିଲେ ଗଣମାଧ୍ୟମ ପାଖରେ ଖବର ଅଛି, ଯେଉଁମାନେ ଗ୍ରାମବାସୀ ରହିଛନ୍ତି ଅର୍ଥାତ୍ ଚାଷୀ ରହିଛନ୍ତି, ସେମାନେ ଦଲାଲକୁ ଠାବ କରୁଛନ୍ତି, ଦଲାଲକୁ ଧରୁଛନ୍ତି, କିନ୍ତୁ କୃଷି ବିଭାଗ ପାଖେ ଖବର ନାହିଁ ନା ଆମ ପାଖେ ତଥ୍ୟ ନାହିଁ ପ୍ରମାଣରେ, ନିହାତି ଏ ବିଡ଼ମ୍ବନାର ବିଷୟ। ଇଏ ତ ମାଲକାନଗିରିର ଚିତ୍ର ଥିଲା ଯେ ଆମେ ଆପଣଙ୍କୁ ଦେଖାଉଥିଲୁ ଦର୍ଶକ ବନ୍ଧୁ। ନିହାତି ଭାବରେ ବିକ୍ରମ, ଫେରିବି ଆପଣଙ୍କ ପାଖକୁ, ଆମ ସହିତ ମନୋଜ ଦାସ ଆମ ପ୍ରତିନିଧି ଯୋଡ଼େଇଛନ୍ତି ଜୟପୁରରୁ। ମନୋଜ, ମାଲକାନଗିରିର କଥା ଆମେ ଶୁଣୁଥିଲେ, ବିକ୍ରମ ଯେମିତି କହୁଥିଲେ ଯେ ଯେତେବେଳେ ସେ କୃଷି ବିଭାଗର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, କୃଷି ବିଭାଗ ଅଧିକାରୀଙ୍କର କହୁଛନ୍ତି ଯେ ଆମ ପାଖେ ତଥ୍ୟ ନାହିଁ ପ୍ରମାଣରେ, ଆମେ ତଥ୍ୟ ପାଇଲେ ଆମେ ନିହାତି ଭାବରେ ୟା ଉପରେ ତଦନ୍ତ କରିବୁ ଯେ ପ୍ରକୃତରେ କେତେ ଦଲାଲ ସକ୍ରିୟ ଏବଂ କେଉଁଠୁ ସେମାନେ ସାର କିଣୁଛନ୍ତି। ତେଣୁ କେଉଁଠି ନା କେଉଁଠି ନିହାତି ବିଡ଼ମ୍ବନାର ବିଷୟ, ଯେତେବେଳେ ଗ୍ରାମବାସୀ ଠାବ କରିପାରୁଛନ୍ତି, ଗଣମାଧ୍ୟମ ପାଖରେ ଖବର ଅଛି କିନ୍ତୁ କୃଷି ବିଭାଗ ପାଖରେ ଖବର ନାହିଁ, ଏ ଚେର କେବଳ ମାଲକାନଗିରି ସୀମିତ ନା ଜୟପୁରରେ ମଧ୍ୟ ସମାନ ସମସ୍ୟା?
ନିଶ୍ଚିତ ଭାବରେ ନିବେଦିତା, ଦେଖନ୍ତୁ ଆମେ ଗୋଟେ ଏଠି ସିଧାସଳଖ କହିପାରିବା କି ଏଠି ଏବେ ଚାଷୀ ବେହାଲ ଆଉ ଦଲାଲ ମାଲାମାଲ। ଦେଖନ୍ତୁ ବିଭାଗୀୟ ଅଧିକାରୀଙ୍କୁ ଯେତେବେଳେ କଳା ବଜାରୀକୁ ନେଇକି ସାରର ପ୍ରତିକ୍ରିୟା ମଗାଯାଉଛି, ତ ସେତେବେଳେ ସେମାନେ କହୁଛନ୍ତି କି ଆମେ ସ୍ୱତନ୍ତ୍ର ଗୋଟେ ଯାଞ୍ଚ ଟିମ୍ କରିଛୁ, ଆମେ ଗୋଟେ ଅଡିଟ୍ ଟିମ୍ ତିଆରି କରିଛୁ, ସେଥିରେ ବିଭାଗୀୟ ଅଧିକାରୀ ରହିଛନ୍ତି, ପୋଲିସ ପ୍ରଶାସନ ରହିଛନ୍ତି, ଆଉ ସେମାନେ ସମସ୍ତ ଗ୍ରାମାଞ୍ଚଳକୁ ଯାଉଛନ୍ତି, ସହରାଞ୍ଚଳକୁ ଯାଉଛନ୍ତି, ଯେଉଁଠି ଯେଉଁଠି ସାର ବିକ୍ରୟ କେନ୍ଦ୍ର ଅଛି ସେଠିକି ଯାଇକି ସେମାନେ ସାରର କଳା ବଜାରୀ ହେଉଛନ୍ତି କି ନାହିଁ କି ଯାଞ୍ଚ କରୁଛନ୍ତି। ତ ଏଠି ଆମେ ସିଧା କହିପାରିବା କି ପ୍ରଶାସନିକ ଅଧିକାରୀମାନେ ଆମକୁ ସିଧା କହୁଛନ୍ତି ସତ କି ସେମାନେ ଯାଞ୍ଚ କରିବା ପାଇଁ ଟିମ୍ ତିଆରି କରୁଛନ୍ତି, କିନ୍ତୁ ଦେଖନ୍ତୁ ବାସ୍ତବ ଚିତ୍ର ଆଉ ସେମାନଙ୍କ କହିବା କଥା ଉପରେ ଆକାଶରୁ ପାତାଳ ଫରକ ରହୁଛି। ଯଦି ବାସ୍ତବ ଚିତ୍ର ସେମାନେ ଯଦି ଗ୍ରାମାଞ୍ଚଳକୁ ଯାଉଥାନ୍ତେ, ଯେଉଁ ଡିଲରମାନେ ଅଛନ୍ତି ସେମାନଙ୍କୁ ଯାଞ୍ଚ କରୁଥାନ୍ତେ, ତାହେଲେ କ'ଣ କଳାବଜାରୀ ହେଇଥାନ୍ତା କି? ଅନ୍ୟ ପକ୍ଷରେ ଦେଖନ୍ତୁ ଯେତେବେଳେ ଗୋଟେ ଚାଷୀ ଯାଇକି ସାର କିଣିବାକୁ ଯାଉଛି, ଚାଷୀକି ବାଧ୍ୟ କରାଯାଉଛି କି ଆପଣ ୟୁରିଆ ସାଙ୍ଗରେ ଜିଙ୍କ ନେବାକୁ ପଡ଼ିବ, ଆପଣ ଆ ସାଙ୍ଗରେ ଅନ୍ୟ କିଛି ସାର ନେବାକୁ ପଡ଼ିବ, ତାହେଲେ ଯାଇକି ଦେବୁ। ଗୋଟେ ପଟେ ଚଢ଼ା ଦରରେ ବିକୁଛନ୍ତି, ତ ଅନ୍ୟ ପଟେ ସେମାନେ କହୁଛନ୍ତି କି ଆପଣ କେବଳ ଗୋଟିଏ ସାର ବସ୍ତା ନେଲେ ହେବନି, ତା ସାଙ୍ଗରେ ଆପଣ ଆଉ ଦୁଇ ଚାରିଟି ସାର ବସ୍ତା ନେବାକୁ ପଡ଼ିବ। ତ ଆମେ ଦେଖନ୍ତୁ କହିବା ଏତେ କେଉଁଠି ସହରାଞ୍ଚଳର ବଡ଼ ବଡ଼ ଫାର୍ମ ହାଉସ୍ କରୁଥିବା କିମ୍ବା ବଡ଼ ବଡ଼ ଚାଷ ଉତ୍ପାଦନ ଫ୍ୟାକ୍ଟ୍ରି କରିଥିବା କମ୍ପାନୀ ମାଲିକଙ୍କ କଥା ନୁହେଁ, ଇଏ ହେଉଛି ଅଭିଭୁକ୍ତ କୋରାପୁଟ ଜିଲ୍ଲାର କଥା। ଏଠି ଶତକଡ଼ା 90% ଚାଷୀ ଅଛନ୍ତି ଆଦିବାସୀ, ତ ଏମାନଙ୍କ ପାଖରେ ଏତେ ଟଙ୍କା ଆସିବ କୁଆଡ଼ୁ, ଏତେ ପୁଞ୍ଜି ଆସିବ କୁଆଡ଼ୁ? ତ ଯେଉଁଭଳି ପ୍ରକାର ଏଠି ମାନେ ଚାଷୀ ଡିଲରମାନେ କଳାବଜାରୀ କରୁଛନ୍ତି, ତ ଯେଉଁ ଅଧିକାରୀ ରହିଛନ୍ତି ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ନିହାତି ରହିଛି। ଆଉ ଆମେ ଯଦି କହିବା ପାଖାପାଖି ଅଭିଭୁକ୍ତ କୋରାପୁଟ ପାଇଁ 16 ଲକ୍ଷ ମେଟ୍ରିକ୍ ଟନ୍ ସାରର ପ୍ରତ୍ୟେକ ବର୍ଷ ଆବଶ୍ୟକତା ପଡ଼ିଥାଏ। ତ ଆଉ ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଯେ ସରକାର ଯେତେବେଳେ ରୁଆ ବ୍ୟବସାୟ ଆରମ୍ଭ ହେଉଛି ଚାଷୀଙ୍କ, ତା ପୂର୍ବରୁ ସାର ଯୋଗାଇବାର ଆବଶ୍ୟକତା ଥିଲା, କେତେ ଚାଷୀ ଅଛନ୍ତି ଅଞ୍ଚଳରେ ତାର ଡାଟା ଦେବାର ଆବଶ୍ୟକତା ରହିଥିଲା, ସେମାନଙ୍କୁ ଆଗୁଆ ପଞ୍ଜୀକରଣର ଆବଶ୍ୟକତା ରହିଥିଲା, କେତେ ଆମକୁ ସାର ଅଛି ତାକୁ ସାରକୁ ଆଗରୁ ଆଣିକି ଗଛିତ ରଖିବାର ଆବଶ୍ୟକତା ଥିଲା। କିନ୍ତୁ ଏଠି ପ୍ରଶାସନ କ'ଣ କରୁଛନ୍ତି, ଚାଷୀଙ୍କୁ ଏବେ ଯେତିକି ପରିମାଣରେ ସାର ଆବଶ୍ୟକତା ଅଛି ତାକୁ ଦେଇପାରୁନାହାନ୍ତି। ସବୁଠାରୁ ଆଉ ଗୋଟେ ବଡ଼ ସମସ୍ୟା ହେଉଛି କି ଇଏ ହେଉଛି ଉପାନ୍ତ ଅଞ୍ଚଳ, ଆଜି ପର୍ଯ୍ୟନ୍ତ ମଧ୍ୟ ଚାଷୀଙ୍କ ଜମିକୁ ପାଣିର ସୁବିଧା କରାଯାଇପାରିଲାନି, ଇରିଗେସନ୍ର ସୁବିଧା ହେଇପାରିଲାନି, ଯାହାଫଳରେ ଚାଷୀଙ୍କୁ ଏବେ ଗୋଟିଏ ମାଧ୍ୟମ ରହିଛି, ଯଦି ସାର ଚାଷ କରିବାର ଅଛି ତ ସିଏ ହେଉଛି ସାର। ତ ବର୍ତ୍ତମାନ ଏ ସ୍ଥିତିରେ ନା ସେମାନଙ୍କୁ ଜମିକୁ ପାଣି ମିଳୁଛି, ନା ସେମାନଙ୍କୁ ସଠିକ ନିୟମ ପରିମାଣରେ ସାର ବି ମିଳୁଛି, ଯଦି ବି ସାର ମିଳୁଛି ସେମାନଙ୍କୁ ଅଧିକ ଚଢ଼ା ଦରରେ କିଣିବାକୁ ପଡ଼ୁଛନ୍ତି। ତ ନିହାତି ଭାବରେ ଆମେ ଏଠି କହିପାରିବା ଜିଲ୍ଲା ପ୍ରଶାସନର କେଉଁଠି ନା କେଉଁଠି ତ୍ରୁଟି ରହୁଛି, ଆଉ ଏସବୁ ଉପରେ ରାଜ୍ୟ ସରକାର ନିଶ୍ଚୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଥିଲା। ନିବେଦିତା ନିହାତି ଭାବରେ ମନୋଜ ବିକ୍ରମ ଯାହା କହୁଥିଲେ ମାଲକାନଗିରିର କଥା, ଆପଣ କହୁଛନ୍ତି ଯେ କିଭଳି ଭାବେ ଜୟପୁରରେ ସାଂଘାତିକ ଅଭିଯୋଗ ଆସୁଛି, ଯେଉଁ ଦଲାଲ ମାନେ ରହିଛନ୍ତି ସେମାନେ ଏଇଆ କହୁଛନ୍ତି ଯେ ଆପଣ ଯଦି ଏ ସାର ନେଉଛନ୍ତି ଆପଣଙ୍କୁ ଏହା ସହିତ ଆହୁରି ଏକ ସାର ନେବାକୁ ପଡ଼ିବ, ନହେଲେ ଇଏ କୌଣସି କାମରେ ଆସିବନି। ଗୋଟେ ପଟେ ଚାଷ ଆରମ୍ଭର ସମୟ ଯଦି ତା ପୂର୍ବରୁ କମସେ କମ୍ ସ୍ଥାନୀୟ ପ୍ରଶାସନ କୃଷି ବିଭାଗ ଅଧିକାରୀ ଅବଗତ ରହିବା ଦରକାର ଯେ ଅଞ୍ଚଳରେ କେତେ ଚାଷୀ ଅଛନ୍ତି, କେତେ ଚାଷୀ ଚାଷ କରୁଛନ୍ତି, ତା ପୂର୍ବରୁ କେମିତି ସେମାନଙ୍କୁ ସାର ଯୋଗାଇ ଦିଆଯିବ, ଏ ଦାୟିତ୍ୱ ସ୍ଥାନୀୟ କୃଷି ଅଧିକାରୀଙ୍କର। କିନ୍ତୁ କେଉଁଠି ନା କେଉଁଠି ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଦଲାଲର ଶୋଷଣର ଶିକାର ହେବାକୁ ପଡୁଛି ଚାଷୀଙ୍କୁ। ଆଉ ଇଏ କାରବାର କେବଳ ଦଲାଲଙ୍କ ପାଖେ ସୀମିତ ନାହିଁ, ଦଲାଲ ଏବଂ କୃଷି ବିଭାଗ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହା ବାରମ୍ବାର ଚାଷୀ ଅଭିଯୋଗ କରୁଛନ୍ତି। ମନୋଜ ଫେରିବେ ଆପଣଙ୍କ ପାଖକୁ, ଆମ ସହିତ ସୁମିତ ଘଟ ନବରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ାଇଛନ୍ତି। ସୁମିତ, ଆମେ ଦୁଇ ଦୁଇଟି ଅଞ୍ଚଳ ଚିତ୍ର ଦେଖୁଥିଲେ, ଗୋଟେ ପଟେ ମାଲକାନଗିରି ଆଉ ଗୋଟେ ପଟେ ଜୟପୁରର ଚିତ୍ର ଦେଖୁଥିଲେ। ମାଲକାନଗିରି ଚିତ୍ର ଆପଣ ଦେଖିଥିବେ ଯେ ଦଲାଲକୁ ବର୍ତ୍ତମାନ ଗ୍ରାମବାସୀ ତାଙ୍କୁ ଅଟକ ରଖିଛନ୍ତି, ବିପୁଳ ପରିମାଣର ତାଙ୍କଠାରୁ ସାର ଜବତ ହେଉଛି। ଏହାରି ମଧ୍ୟରେ ଯଦି ଆପଣ ଦେଖିବେ ଜୟପୁରରୁ ସାଂଘାତିକ ଅଭିଯୋଗ ଆସୁଛି, ଦଲାଲ କହୁଛନ୍ତି ଚାଷୀଙ୍କୁ ଯେ ଆପଣ ଏ ସାର ନିଅନ୍ତୁ, ତା ସହିତ ଏ ସାର ନେବାକୁ ବାଧ୍ୟ, ନହେଲେ କୌଣସି କାମରେ ଆସିବନି। ଏଠି ଚାଷୀ କ'ଣ କରିବେ, ଚାଷୀ କନଫ୍ୟୁଜରେ। ଗୋଟିଏ ପଟେ ଯେତିକି ଦରରେ ସେମାନେ ସାର କିଣିବା କଥା ତାଠାରୁ ଯଥେଷ୍ଟ ଅଧିକ ଦାମରେ କିଣୁଛନ୍ତି, ଆଦିବାସୀ ଅଞ୍ଚଳ ଲୋକ ପଇସା ପାଖରେ ନାହିଁ, ବାଧ୍ୟ ସେମାନେ ଚାଷ କରିବା ପାଇଁ। ଯଦି ଏଇଭଳି ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସେ, ନିହାତି ଭାବରେ ଆଗକୁ ଯେଉଁ ଚାଷୀ ରହିଛନ୍ତି ସେମାନେ ଚାଷ କାର୍ଯ୍ୟର ବିମୁଖ ହେବେ, ଚାଷ ଆଗକୁ ଯିବ କେମିତି? ଆଉ ତେବେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ଚିତ୍ର କ'ଣ ନବରଙ୍ଗପୁରର। ନିହାତି ଭାବରେ ଦେଖନ୍ତୁ ନିବେଦିତା, ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନବରଙ୍ଗପୁର ଜିଲ୍ଲାରେ ଆବଶ୍ୟକତା ରହିଥିଲା 90,000 ମେଟ୍ରିକ୍ ଟନ୍ର ସାର, କିନ୍ତୁ ବର୍ତ୍ତମାନ ସୁଦ୍ଧା 60,000 ମେଟ୍ରିକ୍ ଟନ୍ର ଯେଉଁ ସାର ଆସିଛି ସେଇଠି କେଉଁଠି ନା କେଉଁଠି ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟଚକିତ କରିଛି, ଏବଂ ସମସ୍ତେ ବାଧ୍ୟ ହୋଇକି କଳାବଜାରର ଆଶ୍ରୟ ନେବାକୁ ପଡ଼ୁଛନ୍ତି, ଯେଉଁ କଳାବଜାରୀ ଯେଉଁ ଚାଲିଛି। ଚାଷୀ ମଧ୍ୟ ସେମାନଙ୍କ ଠାରୁ ଚଢ଼ା ଦରରେ କେତେବେଳେ ସାର କିଣୁଛନ୍ତି, ତ ଆଉ କେତେବେଳେ ସାରକୁ ନେଇ ରାଜରାସ୍ତାରେ ଓହ୍ଲାଉଛନ୍ତି, ତ ଆଉ କେତେବେଳେ ଲ୍ୟାମ୍ପକୁ ଘେରାଉ କରୁଛନ୍ତି। ଏହି ସମୟ
ଏବେରେ ଦେଖିବାକୁ ଗଲେ ଯଦି କଳାବଜାରୀ ଯେଉଁ ଚାଲିଛି, ଏଇ ଯେଉଁ ଯେଉଁ ସାରର ଯେଉଁ ନିଅଣ୍ଟ ରହିଛି ନବରଙ୍ଗପୁର ଜିଲ୍ଲାରେ, ଯେଉଁଟାକି 90,000 ମେଟ୍ରିକ୍ ଟନ୍ ସାର ଆସିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 60,000 ମେଟ୍ରିକ୍ ଟନ୍ ଆସିଛି, ଆଉ 30,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ପାଖରେ ପହଞ୍ଚି ନାହିଁ ସାର। ତେଣୁକରି କେଉଁଠି ନା କେଉଁଠି ଏଇ ଯେଉଁ ରହିଛି 30,000 ମେଟ୍ରିକ୍ ଟନ୍ ଯେଉଁ ସାର ଆସିନାହିଁ, ସେ ତେଣୁ ବାଧ୍ୟ ହୋଇକି ଚାଷୀ ମଧ୍ୟ ବାଧ୍ୟ ହୋଇକି ସେ କଳାବଜାରୀ ମୁହାଁ ହେଉଛନ୍ତି। କଳାବଜାରୀ ଯେଉଁ କଳାବଜାରରେ ଯେଉଁ ବ୍ୟବସାୟ ରହୁଛନ୍ତି, ସେମାନେ ଯେଉଁ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇକି ସେମାନେ ଚଢ଼ା ଦରରେ ମଧ୍ୟ ବିକ୍ରି କରୁଛନ୍ତି। ନିବେଦିତା ନିହାତି ସୁମିତ, ଆପଣ ଯେମିତି କହୁଥିଲେ 90 ମେଟ୍ରିକ୍ ଟନ୍ ସାର ଆସିବା କଥା, 60 ମେଟ୍ରିକ୍ ଟନ୍ ସାର ଆସିଛି, 30 ଆହୁରି ଆସିବାର ଅଛି। ତେବେ ଚାଷୀ ଯେଉଁ ରହିଛନ୍ତି, ଯେତିକି ଚାଷୀ ରହିଛନ୍ତି, କୃଷି ବିଭାଗ ପାଖରେ ତଥ୍ୟ ଅଛି ନା ନାହିଁ ଯେ ନବରଙ୍ଗପୁରରେ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଯେଉଁ ଚାଷୀ ରହିଛନ୍ତି, କେତେ ଚାଷୀ ରହିଛନ୍ତି, କେତେ ସାର ଆବଶ୍ୟକ, କେତେ ଏକ ଜମିରେ ଚାଷ ହେଉଛି, ଏ ତଥ୍ୟ କୃଷି ବିଭାଗ ପାଖରେ ଅଛି ନା ନାହିଁ? ସୁମିତ, ଫେରିବି ଆପଣଙ୍କ ପାଖକୁ ବିସ୍ତୃତ ଭାବେ ଆଲୋଚନା କରିବା। ଏକ ବ୍ରେକ୍ର ସମୟ, ନ୍ୟୁଜ୍ ରୁମ୍ ଲାଇଭ୍ରେ ଏକ ବ୍ରେକ୍ ନେଇ ଯାଉଛୁ। ବ୍ରେକ୍ ପରେ ଫେରିବା, ଆଉ କିଛି ପ୍ରତିନିଧିଙ୍କ ସହିତ ଆଲୋଚନା ମଧ୍ୟ କରିବା। ବ୍ରେକ୍ ନେଇ ଯାଉଛୁ। ସ୍ୱାଗତ। ଆମେ ଲଗାତାର ଆଲୋଚନା କରୁଛନ୍ତି ଯେ କେମିତି ଦଲାଲ ମାନେ ରାଜ୍ୟରେ ସକ୍ରିୟ, ସାରରେ କିଭଳି ଭାବେ କଳାବଜାରୀ ହେଉଛି। ଗୋଟିଏ ଜାଗାରୁ ଅଭିଯୋଗ ନୁହେଁ, ମାଲକାନଗିରିରୁ ପ୍ରଥମେ ଅଭିଯୋଗ ଆସୁଥିଲା। ଆମେ ଆମ ପ୍ରତିନିଧି ମନୋଜ ଯା କହୁଥିଲେ, ଜୟପୁରରୁ ମଧ୍ୟ ସମାନ ଅଭିଯୋଗ। ସୁମିତ ଘଣ୍ଟ, ଆମ ନବରଙ୍ଗପୁର ରିପୋର୍ଟର, ସେ ମଧ୍ୟ କହୁଥିଲେ। ତେଣୁ କେଉଁଠି ନା କେଉଁଠି ପୁରା ରାଜ୍ୟବ୍ୟାପୀ ଯଦି ଆପଣ ଦେଖିବେ, ଦଲାଲ ସକ୍ରିୟ ଅଛନ୍ତି, ଦଲାଲ ମାଲିମାଲ ହେଉଛନ୍ତି, ଏପଟେ ଚାଷୀ ହନ୍ତସନ୍ତ ହେଉଛନ୍ତି। ପୁଣି ଥରେ ବିକ୍ରମଙ୍କ ପାଖକୁ ଫେରିବାକୁ ଚାହିଁବି। ବିକ୍ରମ, ଯେମିତି ସୁମିତ କହୁଥିଲେ ଯେ ଯେତେବେଳେ ନବରଙ୍ଗପୁର ପାଇଁ 90 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି, ସେଠାରେ 60 ମେଟ୍ରିକ୍ ଟନ୍ ଆସୁଛି, ଆହୁରି 30 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି। ତେଣୁ ଅବଭିୟସ୍ଲି ଜଣେ ଚାଷୀ ଯେତେବେଳେ ଚାଷ କରିବ, ସେ ନିହାତି ଭାବରେ ତାର ସାର ନିହାତି ଆବଶ୍ୟକ। ଚାଷ ଆରମ୍ଭ ହେବାର ସମୟ, ଚାଷ ଯଦି ସଠିକ୍ ଢଙ୍ଗରେ ନ ମିଳିବ ଚାଷୀକୁ, ସେ ବାଧ୍ୟ ହୋଇ ଦଲାଲ ଠାରୁ ଅଧିକ ଦାମରେ ସାର କିଣିବାକୁ ବାଧ୍ୟ ହେଉଛି, ଆଉ ଶୋଷଣର ଶିକାର ହେଉଛି। ଆପଣ କ'ଣ ଦେଖୁଛନ୍ତି ଯେ ମାଲକାନଗିରି ଜିଲ୍ଲାରେ କୃଷି ବିଭାଗ ପାଖରେ ତଥ୍ୟ ଅଛି ନା ନାହିଁ ଯେ ଏଠି କେତେ ଚାଷୀ ରହିଛନ୍ତି, କେତେ ଚାଷୀ ଚାଷ କରୁଛନ୍ତି, କେତେ ସାରର ଆବଶ୍ୟକତା ରହିଛି, ତଥ୍ୟ ଅଛି ନା ନାହିଁ କୃଷି ବିଭାଗ ପାଖରେ? ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଯୋଉ କହିବା, ଏଠାକାର ଯୋଉ ଚାଷୀମାନେ ଅଛନ୍ତି, ଆଦିବାସୀ ଚାଷୀମାନଙ୍କୁ ଚାଷୀମାନେ ଅଛନ୍ତି, ଏମାନେ ସାଧାରଣତଃ ଖରିଫ ଚାଷ ଉପରେ ନିର୍ଭର କରନ୍ତି। କାହିଁକି ନା ମାଲକାନଗିରି ଜିଲ୍ଲାରେ ଜଳସେଚନ ପାଇଁ ସେମିତି କିଛି ବିଶେଷ ପ୍ରକାର ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ କି ଯୋଉ ଚାଷୀମାନେ ରବି ଚାଷ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିପାରନ୍ତି ନାହିଁ। କିଛି ଜାଗାରେ ରବି ଚାଷ ହୁଏ, ବାକି ସମସ୍ତ ଜାଗାରେ ଖରିଫ ଚାଷ ହୁଏ, ଆଉ ଖରିଫରେ ଧାନ ଚାଷ କରାଯାଏ। ଏ ଯୋଉ ଧାନ ଚାଷ ନିର୍ଭର କରୁଛି ଏଇ ଯୋଉ ରାସାୟନିକ ସାର ଉପରେ, ରାସାୟନିକ ସାର ଯେତେବେଳେ ଚାଷୀକୁ ଆବଶ୍ୟକ ପଡୁଛି ସେତେବେଳେ ସରକାର ପଛଘୁଞ୍ଚା ଦଉଛନ୍ତି। କାହିଁକି ନା ଜିଲ୍ଲାକୁ ଯେତିକି ପରିମାଣରେ ସାର ଆବଶ୍ୟକ ଥିଲା, ପାଖାପାଖି 70% ସାର ଆସି ପହଞ୍ଚି ଯାଇଛି ଜିଲ୍ଲାରେ, କିନ୍ତୁ ଜିଲ୍ଲାରେ 70% ସାର ପହଞ୍ଚିଛି, ତାହେଲେ ଜିଲ୍ଲାର ପ୍ରତିଟି ସମବାୟ ସମିତି, ପ୍ରତିଟି ବ୍ଲକରେ କାହିଁକି ସାର ନିଅଣ୍ଟ ପଡୁଛି, ଆଉ ଏ ସାର ସବୁ ଗଲା କୁଆଡେ, ତାର ତଥ୍ୟ ଜିଲ୍ଲା ପ୍ରଶାସନ କାହିଁକି ଦେଉନାହିଁ, ସେଠାକୁ ତାକୁ ନେଇ ଉଠିଛି ବଡ ପ୍ରଶ୍ନ। ଆଉ ଗୋଟିଏ ବଡ଼ କଥା କହିବା ଯେ ଜିଲ୍ଲା ପ୍ରଶାସନ ପାଖରେ ଯଦି ତଥ୍ୟ ଅଛି ଯେ କଳାବଜାରୀ ମାନେ କୋଉ ଜାଗାରେ ଅଛନ୍ତି, ଆଉ କୋଉ ଜାଗା ଜାଗାରେ କୋଉ ଜାଗା ମାନଙ୍କରେ କଳାବଜାରୀ ଚାଲୁଛି, ତାହେଲେ ଜିଲ୍ଲା ପ୍ରଶାସନ କାହିଁକି ପଦକ୍ଷେପ ନେଉନି, ତାକୁ ନେଇ ଉଠିଛି ବଡ ପ୍ରଶ୍ନ। ନିବେଦିତା, ନିହାତି ଭାବରେ ଯେ ଜିଲ୍ଲା ପ୍ରଶାସନ କମ୍ ସେ କମ୍ ଅବଗତ ରହିବା ଦରକାର, କୃଷି ବିଭାଗ ଅବଗତ ରହିବା ଦରକାର ଯେ ଚାଷୀ କେତେ ରହିଛନ୍ତି, କେତେ ସାରର ଆବଶ୍ୟକ, କାହିଁକି ସେମାନେ ଦଲାଲ ଶୋଷଣର ଶିକାର ହେଉଛନ୍ତି, କାହିଁକି ଜଣେ ଚାଷୀ ସରକାରୀ ଦରରେ ସାର ନ କିଣି ବାଧ୍ୟ ହୋଇ 600 ଟଙ୍କାରେ କିଣୁଛି ଦଲାଲ ଠାରୁ, ଦଲାଲ ମାନେ କେତେ ସକ୍ରିୟ, କମ୍ ସେ କମ୍ ଏ ବାବଦରେ ପ୍ରଶାସନ ଅବଗତ ରହିବା ଦରକାର। ପୁଣି ଥରେ ମନୋଜଙ୍କ ପାଖକୁ ଯିବାକୁ ଚାହିଁବି। ଜୟପୁରର ଆମ ପ୍ରତିନିଧି ମନୋଜ ମଧ୍ୟ ଅଛନ୍ତି ଲଗାତାର ଭାବେ। ମନୋଜ, ଯାହା ସାଙ୍ଘାତିକ ଅଭିଯୋଗ କରୁଥିଲେ, ଯାହା ଲୋକଙ୍କ ଅଭିଯୋଗ ଯେ ଯେତେବେଳେ ଯେତିକି ସାରର ଆବଶ୍ୟକତା ରହିଛି ସରକାରୀ ସ୍ତରରେ ଅଞ୍ଚଳବାସୀଙ୍କ ପାଇଁ, ସେତିକି ସାର ଆସିପାରୁନି, ଯେଉଁଥିପାଇଁ ସେମାନେ ବାଧ୍ୟ ହୋଇ ଦଲାଲ ଠାରୁ ଅଧିକ ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ତେବେ ମନୋଜ, ପୁଣି ଆପଣଙ୍କ ପାଖକୁ ଫେରିବି ଯେ ଜୟପୁରରେ ଆପଣ କ'ଣ ଦେଖୁଛନ୍ତି, ଆପଣ ଚାଷୀଙ୍କ ସହିତ ଆଲୋଚନା କରିଥିଲେ କି? କାହିଁକି ନା ମାଲକାନଗିରି ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ନିହାତି ଏଥିରୁ ବେଶ ଅନୁମେୟ ଯେ ପୁରା ରାଜ୍ୟ ବ୍ୟାପୀ ଦଲାଲ ମାନେ ସକ୍ରିୟ ଓ ବେଶ ଫାଇଦା ଉଠାଉଛନ୍ତି ଏଭଳି ଏକ ସମୟରେ ସେମାନେ।
ନିଶ୍ଚିତ ନିବେଦିତା, ଦେଖନ୍ତୁ ଆମେ ଯଦି ଜୟପୁର ସହର କଥା କହିବା, ଜୟପୁର ସହରରେ ବିଗତ ଆଗରୁ ଆପଣ ଦେଖିଥିବେ ଆମେ ଅନେକ ଥର ଖବର ମଧ୍ୟ ପ୍ରସାରଣ କରିଥିଲୁ କି ଚାଷୀମାନେ ସାର ଅଭାବକୁ ନେଇକି କେଉଁ ପ୍ରକାର କେଉଁ ଭାବରେ ସେମାନେ ରାସ୍ତାକୁ ଓହ୍ଲାଇଥିଲେ, ରାଜରାସ୍ତା ଅବରୋଧ ମଧ୍ୟ କରିଥିଲେ, ନନ୍ଦପୁର ଅଞ୍ଚଳରେ ଦେଖାଇଥିଲୁ ଦୃଶ୍ୟ, ସେଠାରେ ମଧ୍ୟ ଚାଷୀଙ୍କୁ ଜବରଦସ୍ତି କରାଯାଉଥିଲା କି ଆପଣ ୟୁରିଆ ସାଙ୍ଗରେ ଜିଙ୍କ ନେବାକୁ ପଡ଼ିବ, ତା ସାଙ୍ଗରେ ଆଉ କିଛି ସାର ନେବାକୁ ପଡ଼ିବ, ନହେଲେ ଦେବୁନୁ, 250-260 ଟଙ୍କା ଯେଉଁ ସାର ରହିଛି ତାକୁ 600-700 ଟଙ୍କାରେ ବିକ୍ରି କରାଯାଉଛି। ଅନ୍ୟପଟେ କହିବା ଯଦି ଚାଷୀଙ୍କ ପାଇଁ ଏବେ ଗୋଟିଏ ମାତ୍ର ମାଧ୍ୟମ ହୋଇଛି କେବଳ ରାଜରାସ୍ତା, ଯଦି ଚାଷୀ ରାଜରାସ୍ତାଙ୍କୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି, ହୁ ହାଲା କରୁଛନ୍ତି, ତାହେଲେ ଯାଇକି ସେତେବେଳେ ପ୍ରଶାସନ ଅଧିକାରୀଙ୍କ କାନରେ କଥା ପଡ଼ୁଛି, ଅଭିଯୋଗ ପଡ଼ୁଛି, ସେତେବେଳେ ଯାଇକି ସେମାନେ ଚାଷୀଙ୍କ ପାଖକୁ ଯାଉଛନ୍ତି ଆଉ ପ୍ରତିଶ୍ରୁତି ଦେଉଛନ୍ତି କି ଆମେ ଆପଣଙ୍କୁ ସାର ଯୋଗାଇବୁ, କିନ୍ତୁ ସାର ତାଙ୍କୁ ସଠିକ୍ ପରିମାଣରେ ସାର ମିଳୁନି, ଯାହାଫଳରେ ବାରମ୍ବାର ଅନେକ ଦିନ ଧରି ସେମାନେ ରାଜରାସ୍ତା ଅବରୋଧ କରୁଛନ୍ତି। କିଛି ନୂଆ କଥା ନାହିଁ, ପୁରା ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ କୋରାପୁଟ ଅଭିଭୁକ୍ତ କୋରାପୁଟ ଜିଲ୍ଲା କଥା କହିବି। ଆଗରୁ ଆମେ ଉମରକୋଟର ମଧ୍ୟ ଦୃଶ୍ୟ ଦେଖାଇଥିଲୁ, ପାଖାପାଖି 6-7 ଘଣ୍ଟା କାଳ ଚାଷୀ ସେଇଠି ରାସ୍ତା ବନ୍ଦ କରିଥିଲେ, ଦୋକାନ ବଜାର ବନ୍ଦ କରିଥିଲେ, ତାପରେ ସ୍ଥାନୀୟ ଅଧିକାରୀମାନେ ଯାଇ ପହଞ୍ଚିଥିଲେ, ବିଭାଗୀୟ ଅଧିକାରୀ ପହଞ୍ଚିଥିଲେ, ତହସିଲଦାର ପହଞ୍ଚିଥିଲେ, ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ, ଚାଷୀ ଯେଉଁ କୃଷି ଅଧିକାରୀ ରହିଛନ୍ତି ସିଏ ବି ଯାଇକି ପହଞ୍ଚିଥିଲେ, ତାପରେ ଅନେକ ଯୁକ୍ତିତର୍କ ପରେ ସେମାନଙ୍କୁ ସାର ଦିଆଯାଇଥିଲା, ତା ବି ଗୋଟେରୁ 2-2 ବସ୍ତା। ଅର୍ଥାତ୍ ଦେଖିବାକୁ ଗଲେ ଚାଷୀଙ୍କୁ ଯେତିକି ସାରର ଆବଶ୍ୟକତା ଥିଲା ତା'ର ମାତ୍ର 30% ହିଁ ଚାଷୀଙ୍କୁ ସାର ମିଳୁଛି। ଆଉ ଯଦି ପୁରା ଅଭିଭୁକ୍ତ କୋରାପୁଟ କଥା କହିବା ତ ପାଖାପାଖି 60% ହିଁ ବର୍ତ୍ତମାନ ଲୋକଙ୍କୁ ସାର ମିଳିଛି, ଆହୁରି 40% ଲୋକଙ୍କୁ ସାର ମିଳିନି। ତ ଦେଖନ୍ତୁ, ଗୋଟେ ପଟେ ପାଣିର ଅଭାବ ଅଛି, ଜମି ଫାଟିକି ଗାଁ ହେଲାଣି, ଅନ୍ୟପଟେ ଚାଷୀଙ୍କୁ ସାର ମିଳୁନି। ତ ଏଠି ପ୍ରଶାସନ ଅଧିକାରୀ ନିହାତି ଭାବରେ ଆଗୁଆ ତତ୍ପର ହେବା ଦରକାର ଆବଶ୍ୟକତା ରହିଥିଲା, ସରକାର ଆଗୁଆ ସାର ଯୋଗାଇବାର ଆବଶ୍ୟକତା ରହିଥିଲା। ଯଦି ଏଭଳିଆ ସେମାନେ ଆଗୁଆ ଯଦି ସେମାନେ ଏ ଯେଉଁ ଚାଷୀର ଯେତିକି ଆବଶ୍ୟକତା ସାର ରହିଛି, ଯଦି ସେ ସାରକୁ ଯୋଗାଇ ପାରୁନାହାନ୍ତି ତ କାହିଁକି ଯୋଗାଇ ପାରୁନାହାନ୍ତି, କ'ଣ ରହିଛି ତ୍ରୁଟି, ସେ ଯେଉଁ ସାର ସରକାରଙ୍କ ଠାରୁ ଆସୁଛି ସେ ସାର ଯାଉଛି କୁଆଡ଼େ, ଆଉ ଯଦି ସାର ଯାଉନି କୁଆଡ଼େ, ତାର ଯେଉଁ କଳାବଜାରୀମାନେ ଅଛନ୍ତି ବେପାର କରୁଛନ୍ତି, ସେଠିକି ଯଦି ସେମାନେ ଯାଇଥାନ୍ତେ, ସଠିକ୍ ଭାବରେ ତନାଘନା କରିଥାନ୍ତେ, ସେମାନଙ୍କଠୁ ସଠିକ୍ ଦର ଯଦି ବୁଝିଥାନ୍ତେ, ପ୍ରତ୍ୟେକ ଦିନ ଯେଉଁ ତାଙ୍କର ଅଡିଟ୍ ଟିମ୍ କରିଛନ୍ତି, ଯେଉଁ ଇନକ୍ୱାରି କରିବା ପାଇଁ ଯେଉଁ ଟିମ୍ କରିଛନ୍ତି, ଗ୍ରାମାଞ୍ଚଳକୁ ଯିବ, ପ୍ରତ୍ୟେକ ଡିଲରଙ୍କ ପାଖକୁ ଦୋକାନକୁ ଯିବ, ଡିଲରଙ୍କ ଦୋକାନକୁ ଯାଇକି ସେଠି ଚାଷୀଙ୍କୁ ଯେଉଁ ସାର ବିକ୍ରି କରାଯାଉଛି ତା'ର ଦର ସଠିକ୍ ରହିଛି କି ନାହିଁ, ସେ କେତେ ପରିମାଣରେ ସାର ଗଚ୍ଛିତ ରଖିଛନ୍ତି ଆବଶ୍ୟକତା ଅନୁସାରେ। ଦେଖିବେନି ମଣ୍ଡିରେ ମଧ୍ୟ ଅନେକ ସମସ୍ୟା ରହିଛି, ଆଉ ଅର୍ଗସ ବାରମ୍ବାର ଖବର ମଧ୍ୟ ଦେଖାଇଛି ଯେ ଚାଷୀଙ୍କର ଗୋଟିଏ ପରେ ଗୋଟିଏ ସମସ୍ୟା, ୟାରି ମଧ୍ୟରେ ପ୍ରତି ବର୍ଷ ବନ୍ୟା ବାତ୍ୟା ସବୁକୁ ସାମ୍ନା କରିବାକୁ ପଡୁଛି ଚାଷୀଙ୍କୁ। ଯଦି ଏଇଭଳି ଭାବେ ଦଲାଲ ସକ୍ରିୟ ହେବେ, ଚାଷୀ ଅନ୍ତସନ୍ତ ହେବେ, ତେବେ ସ୍ଥାନୀୟ ପ୍ରଶାସନ କୃଷି ଅଧିକାରୀ କରୁଛନ୍ତି କ'ଣ, ଇଏ ନିହାତି ଚିନ୍ତାଜନକ ବିଷୟ, ଇଏ ନିହାତି ଚିନ୍ତା କରିବାର କଥା। ମନୋଜ, ଫେରେ ବି ଯଦି ଆବଶ୍ୟକ ପଡ଼େ ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ସହିତ ସୁମିତ ଘଣ୍ଟ ମଧ୍ୟ ଲଗାତାର ଭାବେ ଆମ ନବରଙ୍ଗପୁର ପ୍ରତିନିଧି ଅଛନ୍ତି ଆମକୁ, ଯାହା ସେ କହୁଥିଲେ ଯେ ଯେତିକି ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି ଯଥେଷ୍ଟ କମ୍ ତା'ଠାରୁ ଆସିଛି, ତେଣୁ ଅବଭିୟସ୍ଲି ଜଣେ ଚାଷୀ ନିହାତି ଶିକାର ହେଉଛି, ଦଲାଲଙ୍କର ଶୋଷଣର ଶିକାର ହେଉଛି। ସୁମିତ, କେତେ ଚାଷୀ ପାଖାପାଖି ନବରଙ୍ଗପୁରରେ ଅଛନ୍ତି ଯେହେତୁ ଚାଷ ଆରମ୍ଭର ସମୟ ଏବଂ ସେମାନଙ୍କୁ ନିହାତି ସାରର ଆବଶ୍ୟକ ମଧ୍ୟ ପଡ଼ୁଥିବ, ଆବଶ୍ୟକତା ପଡ଼ୁଥିବ, କେତେ ଚାଷୀ ରହିଛନ୍ତି ଏବଂ ସେମାନେ ମଧ୍ୟ କ'ଣ ସମାନ ଦଶା ଭୋଗୁଛନ୍ତି, ସମାନ ସମସ୍ୟା ଭୋଗୁଛନ୍ତି? ନିହାତି ଭାବରେ ଦେଖନ୍ତୁ ନିବେଦିତା, ସବୁଠାରୁ ବଡ଼ କଥା ହେଉଛି ଯେ ନବରଙ୍ଗପୁର ଜିଲ୍ଲା ପ୍ରାୟ ଏଇ ଯେଉଁ ଚାଷ ଉପରେ ପ୍ରାୟ 70% ଲୋକ ନିର୍ଭର କରନ୍ତି ଚାଷ ଉପରେ, ଏହାକୁ ନେଇ ଯେଉଁ ଏହି ସମୟରେ ସେମାନଙ୍କ ପାଇଁ ପ୍ରଥମେ ତ ଦାଉ ସାଜିଥିଲା, ବର୍ଷା ଦାଉ ସାଜିଥିଲା, ଏବେ ପୁଣି ସାର ଦାଉ ସାଜିଛି। କେତେବେଳେ ଠିକ୍ ସମୟରେ ବର୍ଷା ହେଉନାହିଁ ତ କେତେବେଳେ ସାରର ଅଭାବ ଯୋଗୁଁ ସେମାନେ ଠିକ୍ ସମୟରେ ସାର ଦେଇପାରୁନାହାନ୍ତି, ଯେହେତୁ କି ସେମାନଙ୍କର ଚାଷ ଯେଉଁ ରହିଛି କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ମୁଁ ଯାହା ଆଗରୁ କହୁଥିଲି ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ 90,000 ମେଟ୍ରିକ୍ ଟନ୍ର ସାର ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ତାହା ବର୍ତ୍ତମାନ ପହଞ୍ଚିଛି 60,000 ମେଟ୍ରିକ୍ ଟନ୍, ତେବେ 30,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତେବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି ଯେ ଜିଲ୍ଲା ପ୍ରଶାସନ ଆଗରୁ କରୁଥିଲା କ'ଣ, ଜିଲ୍ଲା ପ୍ରଶାସନ ଯଦି ଆଗରୁ ଚିହ୍ନଟ କରିପାରିନଥିଲା ତ ଜିଲ୍ଲା ପ୍ରଶାସନ ଆଗୁଆ ରାଜ୍ୟ ସରକାରକୁ ସୂଚନା ଦେଇଥିଲେ କି ଯେ କେତିକି ହଜାର ମେଟ୍ରିକ୍ ଟନ୍ର ସାର ଆବଶ୍ୟକତା ରହୁଛି ଏବଂ କେତେ ପ୍ରତିଶତ ଏଠି ଯେଉଁ ଚାଷୀ ଅଛନ୍ତି, କେତେ ପ୍ରତିଶତ ଚାଷୀ ଏଠି ଚାଷ ଉପରେ ନିର୍ଭର କରୁଛନ୍ତି। ଏଠି ପୁରା ପ୍ରଶାସନ କୃଷି ବିଭାଗ ସବୁ ଜାଣିବି ଚୁପ୍ ବସିଛନ୍ତି, ନିହାତି ଭାବରେ ଇଏ ଚିନ୍ତାଜନକ କଥା। ଯେତେବେଳେ
270 ଟଙ୍କା ନିର୍ଦ୍ଧାରିତ ଦର ରହିଛି ଯାହା ସରକାରୀ ସ୍ତରରେ, ତେବେ ଯେତେବେଳେ 600 ଟଙ୍କାରେ ତାକୁ ଦଲାଲ ବିକୁଛନ୍ତି ଆଉ ଚାଷୀଟିଏ ଯେତେବେଳେ ଯେତିକି ସାର ଆବଶ୍ୟକ ସେତିକି ପାଉନି, ବାଧ୍ୟ ହୋଇ ସେ ଦଲାଲ ଠାରୁ ଅଧିକ ଦାମରେ କିଣିବାକୁ ବାଧ୍ୟ ହେଉଛି। ତେଣୁ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ସ୍ୱତନ୍ତ୍ର କମିଟି ଗଠନ କରାଯିବା ଦରକାର। ଯେହେତୁ ଚାଷୀଙ୍କ କଥା ନିହାତି ସରକାର ଯେତେବେଳେ କହୁଛନ୍ତି ଚାଷୀଙ୍କ ପାଇଁ ଚିନ୍ତିତ, ତେଣୁ ଏଥିପ୍ରତି ମଧ୍ୟ ଚିନ୍ତା ପ୍ରକଟ କରନ୍ତୁ ଯେତେବେଳେ ଏ ଅଭିଯୋଗ ଗୋଟିଏ ପରେ ଗୋଟିଏ ଜାଗାରୁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମାଲକାନଗିରିରୁ ଆମ ରିପୋର୍ଟର ବିକ୍ରମ ସ୍ୱାଇ ଆମ ସହିତ ଯୋଡ଼ି ହେଇଥିଲେ, ମନୋଜ ଦାସ ଆମ ପ୍ରତିନିଧି ଜୟପୁର ଆମ ସହିତ ଯୋଡ଼ି ହେଇଥିଲେ, ଆ ସହିତ ସୁମିତ ଘଟ୍ଟ ଆମ ନବରଙ୍ଗପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ତମାମ ବିଷୟରେ ଆଲୋଚନା କରିଥିଲେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଠୁ ନମସ୍କାର।